କୁଆଡ଼େ ଚାଲିଗଲେ ପିନାକୀ ମିଶ୍ର? ବିଜେଡି ଛାଡ଼ିଦେଲେ କି? ରାଜନୀତିରୁ ନେବେ କି ସନ୍ନ୍ୟାସ? ବିଜେଡିର ବରିଷ୍ଠ ନେତା ତଥା ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ କୁଆଡ଼େ ଆଉ ବେଶୀ ଦେଖିବାକୁ ମିଳୁନି ବୋଲି ଚାରିଆଡ଼େ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ବହୁ ଚର୍ଚ୍ଚା ହୋଇଥିଲା ବେଳେ ନିର୍ବାଚନ ପରେ ତାଙ୍କୁ ନେଇ ଚର୍ଚ୍ଚା ଥମିବାକୁ ନାଁ ଧରୁନାହିଁ। ନିର୍ବାଚନ ପରେ ପିନାକୀ କେଉଁଠି କେଉଁଠି ବୋଲି ଚର୍ଚ୍ଚା ହେଉଛି। ଏମିତିକି ଚର୍ଚ୍ଚା ହେଉଛି ସେ କୁଆଡ଼େ ବିଜେଡି ପ୍ରାୟ ଛାଡ଼ି ସାରିଲେଣି। ଯଦିଓ ବିଧିବଦ୍ଧ ଭାବରେ ସେ ଦଳରୁ ଇସ୍ତଫା ଦେଇନଥିଲେ ମଧ୍ୟ ସେ ଦଳ ସହ ଆଉ କୁଆଡ଼େ ଯୋଗାଯୋଗରେ ନାହାନ୍ତି। ଏମିତିକି ନା ସେ ଦଳୀୟ କାର୍ଯ୍ୟକ୍ରମ ନା ସାଂଗଠନିକ କାର୍ଯ୍ୟକ୍ରମ ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ଦଳୀୟ ସଭ୍ୟ ସମ୍ମିଳନୀ କାର୍ଯ୍ୟକ୍ରମରେ ତାଙ୍କର ସମ୍ପୂର୍ଣ୍ଣ ଅନୁପସ୍ଥିତିକୁ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପିନାକୀ ମିଶ୍ର ସାଧାରଣ ବ୍ୟକ୍ତି ନୁହନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ସାଂସଦ। ସିଏ ପୁଣି ନିର୍ବାଚିତ ହୋଇଛନ୍ତି ଶଙ୍ଖ ଚିହ୍ନରେ 1996, 2009, 2014, 2019ରେ ସେ ଲଗାତାର ପୁରୀରୁ ନିର୍ବାଚିତ ହୋଇଥିଲେ ଶଙ୍ଖ ଚିହ୍ନରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସମ୍ପର୍କ କେତେ ଯେ ନିବିଡ଼ ଏକଥା କାହାକୁ ଅଛପା ନାହିଁ। ନବୀନ ନିବାସ ମଧ୍ୟକୁ ପିନାକୀଙ୍କ ଗାଡ଼ିର ଅବାଧ ପ୍ରବେଶ ସମସ୍ତେ ଜାଣିଛନ୍ତି। ପିନାକୀ ମଧ୍ୟ ସୁପ୍ରିମକୋର୍ଟରେ ବଡ଼ ବଡ଼ କେସ୍ ଲଢ଼ିଛନ୍ତି। ଆବଶ୍ୟକ ସ୍ଥଳେ ବିଜେଡି ଦଳ ଅଡୁଆ ଥିଲେ ମଧ୍ୟ ତାଙ୍କୁ ସେ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। 2020 ମସିହା ପରଠାରୁ ଦଳ ତାଙ୍କୁ କୁଆଡ଼େ ଅଣଦେଖା କରିବାର ଚର୍ଚ୍ଚା ହେଉଥିଲା। ଦଳୀୟ କାର୍ଯ୍ୟକ୍ରମରେ ପ୍ରାୟ ତାଙ୍କୁ କମ୍ ଦେଖିବାକୁ ମିଳୁଥିଲା। ସେ ମଧ୍ୟ 2019ରେ ବିଜେପିର ସମ୍ବିତ ପାତ୍ରଙ୍କୁ ହରାଇବା ତାଙ୍କ ପାଇଁ କେତେ ଯେ କାଠିକର ଥିଲା ତାହା ଓଡ଼ିଶା ଦେଖିଛି, ଦଳ ମଧ୍ୟ ଦେଖିଛି। ଯଦିଓ ପିପିଲି ଉପନିର୍ବାଚନରେ ବାଧ୍ୟବାଧକରେ ହେଉ, ଆବଶ୍ୟକ ସ୍ଥଳେ ହେଉ, ଖୁସିରେ ହେଉ ବା ଦଳୀୟ ହୁଇପ୍ କି ମାନି ମଧ୍ୟ ହେଉ ସେ ପ୍ରଚାର କରିଥିଲେ। ନା ଥିଲା ତାଙ୍କ ମନରେ ସରାଗ, ନା ଥିଲା ସ୍ନେହ, ନା ଥିଲା ଉତ୍ସାହ। ତାପରେ 2024 ମସିହାରେ ତାଙ୍କୁ ଟିକେଟ୍ ନ ଦେଇ ରାଜ୍ୟସଭା ପାଇଁ ଅଫର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର ଏପଟେ ପିନାକୀ ମିଶ୍ର ଚାହୁଁଥିଲେ ଯେ ପୁରୀରୁ ପୁଣି ଥରେ ଅର୍ଥାତ୍ ପଞ୍ଚମ ଥର ପାଇଁ ଟିକେଟ୍ ପାଇଁ ନିର୍ବାଚିତ ହୋଇ ଏକ ବିରୋଧ ରେକର୍ଡ କରିବା ପାଇଁ ଚାହୁଁଥିଲେ। କିନ୍ତୁ ବିଜେଡିର ବହୁ ତଥାକଥିତ ନେତା ମୁଖ୍ୟ ବ୍ୟକ୍ତିମାନେ ପିନାକୀ ପୁଣି ଥରେ ଟିକେଟ୍ ପାଆନ୍ତୁ ବୋଲି ସମ୍ପୂର୍ଣ୍ଣ ଭାବେ ଚାହୁଁନଥିଲେ ଏବଂ ତାକୁ ବିରୋଧ କରିଥିଲେ। ଖାସ୍ ସେଇଥିପାଇଁ ତାଙ୍କୁ 24ରେ ଟିକେଟ୍ ମିଳିନଥିଲା ବୋଲି ଚାରିଆଡ଼େ ଚର୍ଚ୍ଚା। ପିନାକୀ ସେଇଠାରୁ ପ୍ରାୟତଃ ଦଳଠାରୁ ଆସ୍ତେ ଆସ୍ତେ ଦୂରେଇ ଯାଉଥିଲେ। ଆଗ ଭଳି ତାଙ୍କ ମନରେ ନା ଥିଲା ସ୍ନେହ, ନା ଥିଲା ସରାଗ। ଏମିତିରେ ଦଳ ବି ହାରିଲା, ସରକାର ବି ହାରିଲା। ଏବେ କୁଆଡ଼େ ସାଂସଦ ପିନାକୀ ମିଶ୍ରଙ୍କ ବାବଦରେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ରାତି ଅଳପକୁ ସପନ ବେଶୀ, ଲେଖୁଛି ଅଳପ, ଭାବୁଛି ବେଶୀ। ସେ ଯାହା ବି ହେଉନା କାହିଁକି ଅପରପକ୍ଷରେ ଚାରି ଚାରି ଥରର ସାଂସଦ ହେଇଥିବା ପିନାକୀ ମିଶ୍ର ହଠାତ୍ ରାଜନୀତିରୁ ଉଭେଇ ଯିବା, ନୀରବ ରହିଯିବା ଅନେକ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Sandesh news.